खोर्धा जिले में नियंत्रण को आसुनि कोरोना आज राज्य में 3,777 आक्रांतों मध्य खोर्धार सर्वाधिक 815 जन चिन्हट होती। खोर्धा पछरे रही कटक जिले में 368 और पुरी 237 जन पॉजिटिव बाहरी। अनुगुल 115, बालेश्वर 127, बरगड़ 149, भद्रक 67, बलांगीर 51, बौद्धर 26, देवगढ़ 14, ढेंकानाल 67, गजपति 13, गंजाम 58, जाजपुर 133, जगत सिंहपुर 100, झारसुगुड़ा और कलाहांडी 70 जन लेखाएं आक्रांत चिन्हट होती। कंधमाल 49, केन्द्रापड़ 148, केन्दुझर 78, कोरापुट 98, मलकानगिरी 26, मयूरभंज 58, नवरंगपुर 107, नयागढ़ 71, नुआपड़ 73, रायगढ़ 75, संबलपुर 112, सुवर्णपुर 72, सुंदरगढ़ 148 जन आक्रांत बाहरी। आज आक्रांतों संख्या को मिसाई राज्य में मोट संक्रमितों संख्या 1,46,894 को वृद्धि पाई। तेब आज भी गंजाम मृत्यु संख्या शून ता बेले पुरी जिले में भी कहारी मृत्यु होनी। आज 11 कोरोना मृत्यु मध्य कटक्रु सर्वाधिक 3 जन मृत्यु होता बेले खोर्धार 2 जन जीवन नहीं वायरस से ही बलांगीर जाजपुर कंधमाल केन्दुझर नयागढ़ रायगढ़ जड़े लेखाएं आक्रांतों जीवन जा आज 11 मृतकों मिसाई राज्य में कोरोना मृत्यु संख्या 616 को वृद्धि पाई। देशर कोरोना स्थिति उपरे नजर पकाइबा सेप्टेम्बर रे हु होई बढ़ुछि कोरोना एवं दैनिक संक्रमण 1,00,000 निकटतर होई। गत 24 घंटा रे देशर सर्वाधिक 97,570 कोरोना आक्रांत चिन्हट होती। एहाकु मिसाई देशर कोरोना आक्रांतों संख्या 46,69,985 को वृद्धि पाई। सेहिपरि दिनक 1,201 जीवन नेछि किलर वायरस। देश में कोरोना मृत्यु संख्या 77,472 को वृद्धि पाई। वर्तमान सुधा 36,24,196 जन सुस्थ होता बेले 9,58,316 जन चिकित्सित होती। गत 24 घंटे महाराष्ट्र में सर्वाधिक 442 जन मृत्यु होती। महाराष्ट्र में वर्तमान सुधा 28,724 जन मृत्यु होता बेले 2,71,934 जन कोरोन संक्रमित होती। देखा दरकार जे टेस्टिंग संख्या केत मात्र बढ़ी आपड़ा बारंबार कही आसा छड़ा केस पॉजिटिविटी रेसियो मैंने आगुरी 100 जन को टेस्ट कले केते जन को पॉजिटिव आसला वर्तमान केत जन आसा छा रिकवरी रेट केत अछि रिकवरी रेट धीरे धीरे देखुछन आम बढ़ी आसू आउ गोटे पॉइंट हूँ मृत्यु हार मृत्यु संख्या को आम देखा निश्चय रूपए यहाँ गोटे चिंतार कारण कि मृत्यु हार टा देखिए प्रायतः कन्स्टांट ही रोचे इट इज बिलो 2%। तेणु मु कहिया को चाहिबी जे संख्या बढ़ुचे एक निश्चय एक उद्वेगर विषय किंतु कौनसी भी क्षेत्र में जो केतजन लोक भावुचन जे वायरस काले दुर्बल होय छि किबा वायरस बर्तमान किछ दिन पै निष्क्रिय होय छि एटा केबे भी नहे हमर भारत वर्ष जेहेतु एक विशाल भौगोलिक क्षेत्रफल रही तेणु डिफरेंट जगार डिफरेंट समय आमर जो तरंग आसवा निश्चय रूपे स्वाभाविक तेणु गुड़ाए फैक्टर पर निर्भर करुच्ची तो निश्चय अनुरोध रर्शक समस्त चाहिए रिक्वेस्ट रोज वैक्सीन जपर्यंत गोटे सठिक न आसी कौन भी क्षेत्र में आपण संख्या कम थाउ कि अधिक थाउ से गुरुतर मात्र वायरस को जो साधारण सतर्कता नियमावली को जिते दूर संभव कड़ाकड़ी रूपे पालन करूँ। परवर्ती खबर पर नजर पकाइबा कांग्रेस संगठन में बड़धरण अदल बदल निजुक्त होती किछ नुआ साधारण संपादक तेज साधारण संपादक पदर बाद पड़ी बड़ नेता गुलाम नबी आजाद मोतीलाल भोरा और अंबिका सोनी बाद पड़ी कि राज्यर प्रभारी भी बदली ओडिशा कांग्रेस निजुक्त होती नुआ प्रभारी डॉक्टर चिल्ला कुमार ओडिशा नुआ प्रभारी भाव निजुक्त होती। एथसह कांग्रेस कार्यकारिणी पुनर्गठित हो सीडब्ल्यूसी में 22 जन सदस्य एवं 24 स्थायी निमंत्रित सदस्य रहिबे 10 जन स्वतंत्र निमंत्रित सदस्यों सह ओडिशारु भक्तचरण दास स्थायी निमंत्रित सदस्य भाव में निजुक्त होती। कांग्रेस अध्यक्षा सहयोग स्वतंत्र कमिटी गठन करा कमिटी अछंती दलर 6 जन वरिष्ठ सदस्य एके आंटोनी अहमद पटेल और अंबिका सोनी
केसी वेणुगोपाल मुकुल वासनिक रणदीप सूर्यवाला कमिटी निजुक्ति परवर्ती एआईसीसी अधिवेशन पर्यंत कमिटी काम कर ए समय रे बहुत गुरुत्वपूर्ण भूमिका प्रत्येक कांग्रेस लोक प्रत्येक कांग्रेस कर्मकर्ता करिवार आवश्यकता अछि एवं से दिगरे कांग्रेस को मोबिलाइज करी लोकंक काम सहित कांग्रेस संगठन को मजबूत करिवा काम गोटे संगठन हिसाब से करी ए बढ़िया जो चाला कुमार डॉक्टर से जने भारी पॉपुलर तमिलनाडु गोटे कांग्रेस लोकसभा जीति से ही सुसंगठक बढ़िया लोक ତାଙ୍କ ସହିତ ଫୋନ୍ରେ ମୁଁ କଥା ହେଲାଣି ସଂଗଠନ ବଢ଼ିଆ ହେବ ଓଡ଼ିଶା ରାଜ୍ୟ ମାନେ ସଂଗଠନ ପୁରା ତୃଣମୂଳ ସ୍ତରରୁ ସେଣ୍ଟର ପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ରେଡି ହୋଇଯିବ ପରବର୍ତ୍ତୀ ଖବର ଉପରେ ନଜର ପକାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ ଯୋଜନା ଲାଗୁ ହେଲେ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେହିପରି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଲୋକଙ୍କୁ ଅଧିକ ଲାଭ ଦେବ ଦୁର୍ଗମ ଅଞ୍ଚଳର ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନା ହୋଇଛି ଏଥିପାଇଁ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦେଶରେ ନୂଆ ବିପ୍ଳବ ଆଣିବ ସ୍ୱାସ୍ଥ୍ୟ ସେବା ଆଇଡି ଦ୍ୱାରା ଲୋକେ ଯେକୌଣସି ସ୍ଥାନରେ ସେବା ପାଇପାରିବେ ବୋଲି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହା ଲାଗୁ ହୋଇନି ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ରାଜ୍ୟବାସୀଙ୍କୁ ମାଗଣାରେ ସେବା ଯୋଗାଉଛନ୍ତି ସୀମାରୁ ନିଖୋଜ ଥିବା 5 ଜଣ ଭାରତୀୟ ନାଗରିକଙ୍କୁ ଫେରାଇଲା ଚୀନ୍ ଭାରତ ଚୀନ୍ ସୀମା ଦମାଇରେ ସମସ୍ତ 5 ଜଣଙ୍କୁ ହସ୍ତାନ୍ତର କରାଯାଇଛି ଭାରତୀୟ ସେନା ପକ୍ଷରୁ ଏହି ସୂଚନା ମିଳିଛି ଆଜି ନିଖୋଜ ଥିବା ସମସ୍ତ 5 ଜଣଙ୍କୁ ଫେରାଇଛି ଚୀନ୍ ତେବେ ଅରୁଣାଚଳ ପ୍ରଦେଶ ସୀମାରୁ 5 ଦିନ ହେଲାଣି ଏମାନେ ନିଖୋଜ ଥିଲେ ଚୀନ୍ ସୈନିକମାନେ ସେମାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା ପୋଲିସ ସେମାନଙ୍କୁ ଅଟକ ରଖାଯାଇଥିବା ଚୀନ୍ ସ୍ୱୀକାର କରିଥିଲା ଯେ ସେମାନେ ଆକ୍ସେପ୍ଟ କରିଯାଇଥିଲେ ଯେ ହଁ 5 ଜଣ ତାଙ୍କ ପାଖରେ ଅଛନ୍ତି ଏବଂ ଆଜି ସେମାନେ ଫେରେଇ ଦେଇଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟଲି କିଛି ଫର୍ମାଲିଟି ଥିବ ସେ ଫର୍ମାଲିଟିକୁ ଫିଲ୍ଅପ୍ କଲା ପରେ ଫେରେଇ ଦେଇଛନ୍ତି କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏବେ ଫେରିଲା ପରେ ଆମକୁ ଇନ୍ଭେଷ୍ଟିଗେସନ୍ ଦେଖିବାକୁ ପଡିବ ଯେ ତାଙ୍କୁ ସେମାନେ କେମିତି ଟ୍ରିଟ୍ କଲେ ଯୋଉ ଟ୍ରିଟମେଣ୍ଟଟା ଦେଇଛନ୍ତି ହଁ କାହିଁକିନା ଏମାନେ ତ ସିଭିଲିଆନ ଏମାନେ ତ ମିଲିଟାରୀ ପର୍ସନାଲ ନୁହନ୍ତି ସିଭିଲିଆନ ମାନେ ମାନେ ଲୋକାଲ ଲୋକ ତେଣୁ ତାଙ୍କୁ କେମିତି ଟ୍ରିଟମେଣ୍ଟ ଦେଇଛନ୍ତି ତାଙ୍କୁ ଯଦି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି ତାହେଲେ ଠିକ ଅଛି ଯଦି କିଛି ଖରାପ ଟ୍ରିଟମେଣ୍ଟ ଦେଇଛନ୍ତି ବା ସ୍ପାଏ କରୁଥିବା ଆଙ୍ଗେଲରୁ କିଛି ଟର୍ଚର କରିଥିବେ କଣ କରିଥିବେ ଏଇଟା ଇନ୍ଭେଷ୍ଟିଗେସନ ପ୍ରପରଲି ଡିଟେଲ ହେଲା ପରେ ଜଣାପଡ଼ିବ ସେଥିରୁ ଚାଇନାର ଯୋଉ କେତେ ଆମର ଯୋଉ ଏକ୍ସପ୍ଲାନେସନ ଯେ ନାଇଁ ଏମାନେ ସ୍ପ୍ରେ କରି ଆସିଥିଲେ ଭୁଲରେ ଆମେ ଜାଣିଛୁ ସେଟାର ସତ୍ୟତା କେତେ ସେଟା ଧରାପଡ଼ିବ ସେକେଣ୍ଡ କଥା ହେଲା ଯେ ଆମର ଏବେ ଯୋଉ କନଫିଡେନ୍ସ ବିଲ୍ଡ କରାହେଲା ଯୋଉ ଦୁଇଟା କଣ୍ଟ୍ରିର ଫରେନ୍ ମିନିଷ୍ଟର ଯୋଉ କଥା ହେଲେ ସାଙ୍ଘାଇ କୋପରେସନ ଅର୍ଗାନାଇଜେସନ ଯୋଉ ମିଟିଂ ଚାଲିଥିଲା ତାର ସାଇଡ୍ ଲାଇନ୍ରେ ତା ଦେହରେ ଯୋଉ କନଫିଡେନ୍ସ ବିଲ୍ଡିଂ ଆମେ କଲେ ସେଥିରୁ ଡେଫିନେଟଲି କିଛି ପଜିଟିଭିଟି ଆସିଲା ଏବଂ ଏଇ ଯୋଉ ଇମିଡିଏଟଲି ରିଲିଜ କରିବାଟା ତାର ଡେଫିନେଟଲି ଗୋଟେ ରେଜଲ୍ଟ ବା ଆଉଟକମ୍ ବା ଆମେ ଡାଇରେକ୍ଟଲି ତାକୁ ଲିଙ୍କ କରି ଦେଖିପାରିବା ଇଣ୍ଡିଆ ଚାଇନା ଭିତରେ ଯୋଉ ବର୍ତ୍ତମାନ ୱାର୍ ଲାଇକ୍ ସିଚୁଏସନ୍ ଥିଲା ଇଷ୍ଟର୍ଣ୍ଣ ଲଦାଖରେ ଗଲୱାନ ଭ୍ୟାଲି କ୍ରାଇସିସ ସମୟଠୁ ସେଇଟାରୁ ଆମେ ବର୍ତ୍ତମାନ ଦେଖିବା ଯେ କିଛି ଟେନସନ ବର୍ତ୍ତମାନ ଧୀରେ ଧୀରେ କମୁଛି ବୁଲେଟ୍ ନେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏକ ଦୁଃଖଦ ଖବର ଉପରେ ନଜର ପକାଇବା ଚାଲିଗଲେ ଭିକୁ ସେଠ ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କର ପରଲୋକ ଭିକୁ ସେଠ ନାମରେ ପରିଚିତ ଥିଲେ ସେ ମହେନ୍ଦ୍ର ଚୌଦ୍ୱାର ସ୍ଥିତ ନିଜ ବାସଭବନରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା ସାଗୁଣା ବସିଛି ଡେଣାମିଲାଇ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ ମହେନ୍ଦ୍ର ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କର ପରଲୋକ ଭିକୁ ସେଠ ନାମରେ ପରିଚିତ ଥିଲେ ମହେନ୍ଦ୍ର ଦାସ ଚୌଦ୍ୱାର ସ୍ଥିତ ନିଜ ବାସଭବନରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ନଭେଶ କ'ଣ ସୂଚନା ଆସୁଛି ଏ ବାବଦରେ ବର୍ତ୍ତମାନ ଯେଉଁ ଲୋକପ୍ରିୟ ଅଭିନେତା ଥିଲେ ବା କଳାକାର ଥିଲେ ତାଙ୍କର ବର୍ତ୍ତମାନ ପରଲୋକର ଖବର ଆସୁଛି ନିହାତି ଏବେ ଦେଖନ୍ତୁ ଦୁଃଖଦ ଖବର ଏଇ କିଛି ସମୟ ତଳେ ଜାଣିବାକୁ ମିଳିଲା ଏବଂ
ମହେନ୍ଦ୍ର ଦାସ ତାଙ୍କ ନିଜ ଘର ପୁରୀ ବେଶ କିଛି ଦିନ ହେଲା ବେଶ କିଛି ବର୍ଷ ହେଲା ଆମେ କହିପାରିବା ସେ 14 ଲୋକଙ୍କ ସହିତ ମଧ୍ୟ ବେଶ ଭେଟ ଥିଲେ ଏବଂ ତାଙ୍କର କିଛି ସମୟ ତଳେ ଛାତିରେ ଯନ୍ତ୍ର ଅନୁଭବ ହେଲା ଏବଂ ତାଙ୍କୁ ଯେତେବେଳେ ପରିବାର ଲୋକେ ହସ୍ପିଟାଲ ଆଣିଲେ ଏବଂ ଜନସେବକ ହସ୍ପିଟାଲ ଚୌଦ୍ୱାର ଅଛି ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କର ଯୋଉ ଅଛନ୍ତି ଶୁଭାକାଂକ୍ଷୀ ଯୋଉମାନେ କି ତାଙ୍କ ଘରେ ବର୍ତ୍ତମାନ ଅଛନ୍ତି କେଉଁଠି ଅନ୍ତିମ ସଂସ୍କାର କରାଯିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି ଏବେ ନିଷ୍ପତ୍ତି ନିଆଯାଏ ନାହିଁ କି ଯଦି ଆମେ ତାଙ୍କ ଯାତ୍ରା ଜୀବନ କଥା ସେଇଟା କହିବା ତେବେ ପାଖାପାଖି 3 ଦଶନ୍ଧି ଧରି ସେ ଯାତ୍ରାକୁ ଗୋଟେ ନୂଆ ସ୍ତରକୁ ନେଇ ଆସିଥିଲେ ଏବଂ 3 ଦଶନ୍ଧି ଧରି ସେଥିରେ ଆକ୍ଟିଭ ଥିଲେ ଏବଂ ଯାତ୍ରାର ଶୈଳୀକୁ ସେ ପରିବର୍ତ୍ତନ କରିଥିଲେ ଯଦି ଆମେ ତାଙ୍କର ଅଭିନୟ କଥା କହିବା ଅତିକ୍ଷଣ ଅଭିନୟ ଥିଲା ବିଶେଷ କରି ଶାଗୁଣା ବସିକି ଜେଣା ମେଲେଇ ଯୋଉ ନାଟକଟି ଥିଲା ବହୁତ ଚର୍ଚ୍ଚାକୁ ଆସିଥିଲା ଏବଂ ଦୀର୍ଘ ବର୍ଷ ଧରି ସେ ନାଟକଟି ବିଭିନ୍ନ ସ୍ଥାନରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହୋଇଥିଲା ଏବଂ ସେଇଠୁ ହିଁ ବିକୁ ସେଟ ନାମରେ ମହେନ୍ଦ୍ର ଦାସଙ୍କୁ ତାଙ୍କୁ ଜାଣିବାକୁ ମିଳିଥିଲା ଏବଂ ତାଙ୍କର କଳା ତାଙ୍କ ପ୍ରତିଭା ଲୋକଲୋଚନକୁ ଆସିଥିଲା ଏବଂ ତାଙ୍କର ବିୟୋଗରେ ନିହାତି ଭାବେ ଯାତ୍ରା ଜଗତ ପାଇଁ ଗୋଟେ ବହୁତ ବଡ଼ କହିବା ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଯାହାକୁ ଭରଣା କେବେ ବି କରାଯାଇ ନପାରେ ଏବଂ ଯାହା ଆମେ ଆଲୋଚନା କରୁଥିଲୁ କି କିଛି ଯାତ୍ରା କଳାକାରଙ୍କ କଥା ସେମାନେ ମର୍ମାହତ ଅଛନ୍ତି ତେଣୁ ବେଶୀ ବୟସ ବି ହୋଇନଥିଲା ଏବଂ ହଠାତ୍ ଏଇଭଳି ଭାବରେ ଉର୍ଗତରେ ତାଙ୍କର ବିୟୋଗ ଘଟିଛି ବା ସେ ତ୍ୟାଗ କରିଛନ୍ତି ତେଣୁ ଯାତ୍ରା ଜଗତରେ ମଧ୍ୟ ଗୋଟେ ବହୁତ ବଡ ସୁମେସ୍ଥାନ ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ଯାତ୍ରା ପ୍ରେମୀମାନେ ଅଛନ୍ତି ଯୋଉ କଳା ଯୋଉ ଯାତ୍ରାକୁ ଭଲ ପାଆନ୍ତି ସେ ଦର୍ଶକମାନଙ୍କ ପାଇଁ ନିହାତି ହେବେ ଏହା ଏକ ଦୁଃଖଦ ଖବର ଏବଂ ତାଙ୍କର ଅଭିନୟ ଆଉ ଏଣିକି ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ନାହିଁ ଏବଂ ସେଇ ଅଭିନୟ ଗୋଟେ କିମ୍ବଦନ୍ତୀ ପୁରୁଷ ହିସାବରେ ତେବେ ନଭେଶ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ନେଇକି ଆମ ସହିତ ବର୍ତ୍ତମାନ ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ବାରିକ ଆପଣଙ୍କୁ ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ଦୁଃଖଦ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି ଏବଂ ବିକୁ ସେଠ ନାମରେ ପରିଚିତ ମହେନ୍ଦ୍ର ଦାସଙ୍କର ପରଲୋକ ହୋଇଛି କ'ଣ ଆପଣ କହିବାକୁ ଚାହିଁବେ ଯାତ୍ରା ଦୁନିଆର ବେଶ ପରିଚିତ ଚେହେରା ବିକୁ ସେଠ ବା ମହେନ୍ଦ୍ର ଦାସ ଜଣେ ବିଶିଷ୍ଟ କଳାକାର ଥିଲେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଏଇ କରୋନା ଦୁଃଖ ସମୟରେ ଅପୂରଣୀୟ କ୍ଷତି ହେଲା ଯାତ୍ରାର ଯାତ୍ରା ହବ ନ ହବ ଦ୍ୱନ୍ଦ ଭିତରେ ଥିଲାବେଳେ ଏତେ ବଡ଼ ଦୁଃଖ ଯାତ୍ରାକୁ ସାରା ଯାତ୍ରା ଜଗତ ବର୍ତ୍ତମାନ ସ୍ତବ୍ଧ କାରଣ ସିଏ ନାୟକର ଆଗଧାଡ଼ିର ଖଳନାୟକ ଥିଲେ ତାଙ୍କ କ୍ୟାରିୟର ସାତ ଶଙ୍ଖରୁ ଆରମ୍ଭ ହୋଇଥିଲା ସାତ ଶଙ୍ଖ ଅପେରାରୁ ସିଏ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ ଏବଂ ବହୁତ ନାଁ କରିଥିଲେ ତାଙ୍କର ସବୁଠୁ ପରିଚିତ ନାଟକ ଶାଗୁଣା ବସିଛି ଡେଣା ମେଲେ ସେ ନାଟକ ଓଡ଼ିଶାର ଘରେ ଘରେ ପରିଚୟ ଦେଇଥିଲା ତାଙ୍କୁ ଏବଂ ସେ ନାଟକ ପାଇଁ ସେ ନିଜ ନାଁକୁ ବିକୁସେଟ ବ୍ରାଣ୍ଡରେ ବଦଳେଇ ଦେଇଥିଲେ ଆଉ ଆଜି ଏଇ ଦୁଃଖଦ ଘଟଣା ଘଟିଗଲା ପରେ ଖାଲି ଯାତ୍ରା ନୁହଁ ସିନେମା ସେ ସିନେମା ବି କରିଛନ୍ତି ଯଶୋଦା ସିନେମାରେ ସିଏ ଅଭିନୟ କରିଥିଲେ ଖଳନାୟକ ଭାବରେ ଆଉ ସିନେମା ଜଗତକୁ ବି ଦୁଃଖ ଯାତ୍ରାକୁ ଦୁଃଖ ସମସ୍ତେ ଦୁଃଖରେ ମିଳମାଣ ହେଇ ପଡ଼ିଛନ୍ତି ଯେଉଁମାନଙ୍କ ପାଖରେ ଖବର ପହଞ୍ଚୁଛି ଏ ଖବର ଯେଉଁମାନଙ୍କ ପାଖରେ ପହଞ୍ଚୁଛି ସେମାନେ ସମସ୍ତେ ଦୁଃଖ ପ୍ରକାଶ କରୁଥିବେ ଏବଂ ମହେନ୍ଦ୍ର ଦାସଙ୍କ ଭଳି ଜଣେ ଲୋକ ଯିଏ ଆମମାନଙ୍କୁ ଛାଡି ଚାଲିଯାଇଛନ୍ତି ଗୋଟିଏ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ବହୁତ ବହୁତ ଧନ୍ୟବାଦ ଯାତ୍ରା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ହର ବାରିକ ଏବଂ କିଛି ଅନୁଭୂତି ମହେନ୍ଦ୍ର ଦାସଙ୍କର ବା ବିକୁ ସେଠଙ୍କର କିଛି ଅନୁଭୂତି ବଖାଣୁଥିଲେ ଯାହାକି ଯାତ୍ରା ଦୁନିଆର ବେଶ ପରିଚିତ ଚେହେରା ଥିଲେ ସେ ଏବଂ 55 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହୁଛି କି ହୃଦଘାତରେ ତାଙ୍କର ବାସଭବନରେ ଚୌଦ୍ୱାରସ୍ଥିତ ନିଜ ବାସଭବନରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଆସନ୍ତାକାଲି ନିଟ୍ ପରୀକ୍ଷା ରାଜ୍ୟର 7 ସହରର 83 କେନ୍ଦ୍ରରେ ପରୀକ୍ଷା ଦେବେ 36,000 ଅଧିକ ଛାତ୍ରଛାତ୍ରୀ ଭୁବନେଶ୍ୱର 31 କେନ୍ଦ୍ରରେ ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ ମେଡିକାଲ ପ୍ରବେଶିକା ନିଟ୍ ପରିଚାଳନା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ଠାରେ ଏକ ବୈଠକ ବସିଥିଲା ରାଜ୍ୟ ସଂଯୋଜକଙ୍କ ସହ ନୋଡାଲ ଅଫିସର ପୁଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଏ ବୈଠକରେ ଯୋଗ ଦେଇଥିଲେ ପରୀକ୍ଷା କେନ୍ଦ୍ର ବାହାରେ ସବୁ ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ସାନିଟାଇଜର ଦିଆଯିବ ଏଥିସହ ପରୀକ୍ଷା କେନ୍ଦ୍ର ବାହାରେ ଟ୍ରାଫିକ୍ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୁଲିସ ପ୍ରଶାସନ ମୁତୟନ ହେବେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ କିଭଳି ରହିବେ ଖାଇବା ଏବଂ ସେମାନେ କେନ୍ଦ୍ରକୁ କିଭଳି ଯିବେ ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମ୍ ମଧ୍ୟ ରହିଛି ଥଣ୍ଡା ଜ୍ୱର ଥିବା ପିଲାମାନଙ୍କୁ ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବେ ପିପି କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ କର୍ତ୍ତୃପକ୍ଷ ସବୁ ମାନେ ବୁକ୍ଲେଟ୍ ସାଙ୍ଗରେ ଗୋଟେ ମାସ୍କ ଏଣ୍ଟ୍ରି ବି ଦେଉଛି ପ୍ଲସ୍ ସେଠି ତ ଗଭର୍ଣ୍ଣମେଣ୍ଟ ବି ତ ଦେବ ତାଙ୍କର
ଯେଉଁ ରହିବା ଜାଗାରେ ଆମର ତ ଗିଜ୍ କ୍ଲାସ୍ରେ 50 ଜଣ ମାନେ ଆଗରୁ 35 ଜଣ ବସୁଥିଲେ ଏବେ 12 ଜଣ ବସିବେ ଆଉ 2 ନ୍ୟୁଜ୍ ଲେଟର୍ ଅଛନ୍ତି ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି ଯଦି କାହାର ଟେମ୍ପରେଚର୍ କି କାହାର କ'ଣ ଅଛି ତ ସେଥିପାଇଁ ଟିଚର୍ମାନେ ଯିଏ ବି ରହିବେ ନ୍ୟୁଜ୍ ଲେଟର୍ ସେମାନେ ପିପି କିଟ୍ ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ ଆସନ୍ତାକାଲି ନିଟ୍ ପ୍ରବେଶିକା ପରୀକ୍ଷା ଓ ଏଥିପାଇଁ ବନ୍ଦ ରହିବ ଭୁବନେଶ୍ୱର ୟୁନିଟ୍ 1 ହାଟ ହୋଲ୍ସେଲ୍ ଏବଂ ରିଟେଲ୍ ହାଟ ଖୋଲିବା ଉପରେ ଲାଗିଛି କଟକଣା ଆସନ୍ତାକାଲି ହାଟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ ନିଟ୍ ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ରାଜ୍ୟରେ ପରୀକ୍ଷା ଦେବେ 36,000ରୁ ଅଧିକ ଛାତ୍ରଛାତ୍ରୀ କେବଳ ଭୁବନେଶ୍ୱରର 31 କେନ୍ଦ୍ରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଶୁଭଲକ୍ଷ୍ମୀ ନିଟ୍ ପ୍ରବେଶିକା ପରୀକ୍ଷାକୁ ନେଇକି ଯଦିଓ ପିଲାମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି କିନ୍ତୁ ଭୁବନେଶ୍ୱରରେ ମାର୍କେଟ ଖୋଲିବା ବା ବନ୍ଦ ହେବାକୁ ନେଇକି ବର୍ତ୍ତମାନ କ'ଣ ନିର୍ଦ୍ଦେଶ ବା କ'ଣ ବର୍ତ୍ତମାନ ସୂଚନା ଆସୁଛି ବାବଦରେ ଆସନ୍ତାକାଲି ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ଅନୁଷ୍ଠିତ ହେବ ସେଥିପାଇଁ ଯାହା ବିଏମ୍ସିର ନିର୍ଦ୍ଦେଶ ରହିଛି ଯେ ଗୋଟିଏ ଦିନ ପାଇଁ ୟୁନିଟ୍ 1 ହାଟ ବନ୍ଦ ରହିବ ଯେହେତୁ ଭୁବନେଶ୍ୱରରେ 31 ପରୀକ୍ଷା କେନ୍ଦ୍ର ରହିଛି ଆଉ ତା ମଧ୍ୟରୁ ଗୋଟିଏ ପରୀକ୍ଷା କେନ୍ଦ୍ର ମଦର୍ସ ପବ୍ଲିକ୍ ସ୍କୁଲ୍ ରହିଛି ପରୀକ୍ଷା ସେଣ୍ଟର ରହିଛି ଆଉ ଯାହାର ପାଖରେ ରହିଛି 1 ନମ୍ବର ହାଟ ସେଥିପାଇଁ ହାଟକୁ ବନ୍ଦ କରିବାକୁ ବିଏମ୍ସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେହେତୁ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ଆସିବେ ଅପରାହ୍ନ 2-5 ପର୍ଯ୍ୟନ୍ତ ପରୀକ୍ଷା ରହିବ ଆଉ ସେ ସମୟରେ ଯଦି ହାଟ ଖୋଲା ରହୁଛି ତାହେଲେ ଭିଡ଼ ରହିବ ତେଣୁ ଭିଡ଼ ନିୟନ୍ତ୍ରଣ କରିବା ବା ଯେହେତୁ ବର୍ତ୍ତମାନର ଯେଉଁ COVID-19 ଗାଇଡ୍ଲାଇନ୍ ରହିଛି ସେ ଗାଇଡ୍ଲାଇନ୍କୁ ଅନୁସାରେ ଯେପରି ଜନଗହଳି ନ ହେବ ସେ ଦୃଷ୍ଟିରୁ ଗୋଟିଏ ଦିନ ପାଇଁ ହାଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଏମ୍ସି ତରଫରୁ ଆପଣ ଦେଖନ୍ତୁ ଯେହେତୁ ସ୍ୱତନ୍ତ୍ର ଭାବେ ବିଏମ୍ସି ତରଫରୁ ଡାକବାଜି ଯନ୍ତ୍ର ଜରିଆରେ ଏଠି ସଚେତନ କରାଯାଉଛି ଲୋକମାନଙ୍କୁ ଗ୍ରାହକ କୁହନ୍ତୁ ବ୍ୟବସାୟୀ କୁହନ୍ତୁ ସେମାନଙ୍କୁ ସଚେତନ କରାଯାଉଛି ଯେହେତୁ ଆସନ୍ତାକାଲି ହାଟ ବନ୍ଦ ରହିବ 1 ନମ୍ବର ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବ ତା ସହିତ ହୋଲ୍ସେଲ୍ ରିଟେଲ୍ ମାର୍କେଟ ମଧ୍ୟ ବନ୍ଦ ରହିବ ତ ଆମେ ଆଲୋଚନା କରିବା ପଛରେ ବୁଝିବା କ'ଣ ରହିଛି ନିର୍ଦ୍ଦେଶ କ'ଣ କହିବେ ବିଏମ୍ସିର ଯେଉଁ ଆସନ୍ତାକାଲି ପାଇଁ ବନ୍ଦ ରହିବ ହାଟ କ'ଣ ନିର୍ଦ୍ଦେଶ ରହିଛି ଆମର ନିର୍ଦ୍ଦେଶ ରହିଛି ଯେ ଆମର ଏ ହାଟ ମାନେ ସମ୍ପୂର୍ଣ୍ଣ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବ ଆଉ ମାନେ ପରୀକ୍ଷା ଦେବାକୁ ଆସିବେ ମାନେ ସେମାନଙ୍କୁ ଯେମିତି ଡିଷ୍ଟର୍ବ ନ ହେବ ସେମାନେ ଭଲରେ ଶାନ୍ତିରେ କେମିତି ପରୀକ୍ଷା ଦେଇକି ଯିବେ ଆଉ ଗହଳି ହେବନି ଏଠି ଲୋକମାନେ ସବୁ ଟୋଟାଲ୍ ବନ୍ଦ ରହିବ ପରୀକ୍ଷା ଦେବେ ନା ପିଲାମାନେ ଶାନ୍ତିରେ ଆସି ଶାନ୍ତିରେ କେମିତି ପରୀକ୍ଷା ଦେଇକି ଯିବେ ଭଲରେ ପରୀକ୍ଷା ଦେଇକି ଯିବେ ଆମ ସେଇଥିପାଇଁ ଟୋଟାଲ୍ ଆମର ସେ ପରିବା ମାନେ ଯେଉଁ ଗୋଦାମ ଆଉ ଆମର ତଳହାଟ ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଆମର ଆପଣ ବୁଲି ବୁଲି ଲୋକଙ୍କୁ ଡାକବା ଯନ୍ତ୍ର ଦ୍ୱାରା ସଚେତନ କରୁଛନ୍ତି ଆଜ୍ଞା ସଚେତନ କରୁଛି ଯେ କାଲି ଆପଣମାନେ ସମ୍ପୂର୍ଣ୍ଣ ସବୁ ବନ୍ଦ କରିବେ ସବୁ କାରଣ କାଲି ପରୀକ୍ଷା ଅଛି ନା ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ ଆମର ଯାଇକି ଆସନ୍ତାକାଲି ପରୀକ୍ଷା ରହିଛି ସେଥିପାଇଁ ବନ୍ଦ କରିବା ପାଇଁ ଏଇ ଲୋକଙ୍କୁ ସଚେତନ କରାଯାଉଛି କ'ଣ କହିବେ ଆସନ୍ତାକାଲି ଯେଉଁ ନିଟ୍ ପରୀକ୍ଷା ରହିଛି ସେଥିପାଇଁ 1 ନମ୍ବର ହାଟ ବନ୍ଦ ରହିବ ଆପଣ ଆସିଥିଲେ ପରିବା ନେବା ପାଇଁ ମାନେ ସେଇଥିପାଇଁ ଆସିଥିଲେ ନା କ'ଣ ମୁଁ ଆସିଥିଲି ଖାଲି ପରିବା ନେବା ପାଇଁ ଅନ୍ୟ ଜିନିଷ ବି ନେବାକୁ ଆସିଥିଲି ସେପାଖରୁ ଯେଉଁଟା ଇଏ ରେସନ୍ ମାନେ ଡାଲି ଚାଉଳ ଠିକ୍ ଅଛି ଯେ କିନ୍ତୁ ମୁଁ କହୁଛି ଲୋକମାନେ ଆପଣ ସଚେତନ କଲେ ବି ଲୋକମାନେ ସଚେତନ ହେଉନାହାନ୍ତି ଆଉ କେବେ ହେବେ ବି ନାହିଁ ଯେବେଠାରୁ ଏ ମାନବ ସମାଜ ପୃଥିବୀ ପୃଷ୍ଠକୁ ଆସିଲା ଆପଣ ଜାଣିଛନ୍ତି କେବେ ଆସିଲା କେହି କହିପାରିବେନି କେହି କହିପାରିବେନି ସେ କହିବେ ଏତେ ଟ୍ରିଲିୟନ୍ ଏତେ ମିଲିୟନ୍ ଇୟର୍ସ ଆଗରୁ ଏଇ ଯେଉଁ ନିଷ୍ପତ୍ତି ବିଏମ୍ସି ତରଫରୁ ନିଆଯାଇଛି ଯେହେତୁ କାଲି ପରୀକ୍ଷା ଏଇଟା ଭଲ ନିଷ୍ପତ୍ତି ଠିକ୍ ନେଉଛନ୍ତି କିନ୍ତୁ ଲୋକ ତ ମାନିବେନି ନା ଆପଣ ଯାହା କଲେ ବି ଯଦି ଆପଣ ପଇସା ବି ଦେଲେ ବି ସେ ମାନିବେନି ବନ୍ଦ ରହୁ ରହିବା କଥା ତ ଉଚିତ ରହିବା ଉଚିତ କିନ୍ତୁ ଲୋକମାନେ ମାନୁନାହାନ୍ତି ତ ସେ ହେଲମେଟ୍ ପିନ୍ଧିବା କଥା ମାରୁନାହାନ୍ତି ନିଜ ଜୀବନ ପାଇଁ ସେ ହେଉଛନ୍ତି ନିହାତି ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ରହିଛି କାରଣ କହିବାକୁ ଚାହିଁବେ ଯେହେତୁ ଅପରାହ୍ନ 2-5 ପର୍ଯ୍ୟନ୍ତ ରହିବ ପରୀକ୍ଷା ରହିବ ସେଥିପାଇଁ ଦିନ 11 ପରୀକ୍ଷା ହଲ୍ ଭିତରୁ ପିଲାମାନଙ୍କ ପାଇଁ ହଲ୍ ପାଖରେ ରହିବେ ତାଙ୍କୁ ଏଣ୍ଟ୍ରି କରିବେ ହଲ୍ ଭିତରକୁ ତ ସେଥିପାଇଁ ଏ ପରିସରରେ ନିହାତି ଭାବେ ଛାତ୍ରଛାତ୍ରୀ ଯେହେତୁ ଆସିବେ ତ ସୁରକ୍ଷା ଦୃଷ୍ଟିରୁ 1 ନମ୍ବର ହାଟକୁ ବନ୍ଦ କରାଯାଇଛି ସେଥିପାଇଁ ଆଜି ମଧ୍ୟ ଦେଖନ୍ତୁ ଯେହେତୁ ଆସନ୍ତାକାଲି ବନ୍ଦ ରହିବ ଲୋକଙ୍କୁ ସଚେତନ କରାଯାଉଛି ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ସେଥିପାଇଁ ଆଜି ହାଟରେ ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି ଯେହେତୁ ଆସନ୍ତାକାଲି ବନ୍ଦ ରହିବ ହାଟ ବନ୍ଦ ରହିବ ତ ଯାହା ବି କିଣାବିକା କରିବାର ଥିବ ଲୋକମାନଙ୍କର ଆଜି ହିଁ
नहीं जाउछंती समाने जहाँ रही गोटे दिन जेहेतु हाट को बंद कर देखु जो लोक मैंने भी आसुचार हाट को जो मैंने भी आसुचार आउ कि प्रतिक्रिया ना कौन कह सर आसंता का जेहतु नीट परीक्षा रही हाट को गोटे दिन बंद कर तो कमी देखुन ये गोटे भल पदक्षेप रही सुरक्षा दृष्टि छात्र छात्री यहाँ को बंद कर देखु जेहेतु आसंता काली भिड़ को नजर रखी ए बीएमसी तरफ ए जो पदक्षेप समस्त जनसाधारण स्वागत कारण वर्तमान जो परिस्थिति रही एभली परिस्थिति रे कोनोसी स्थान रे भी जेपली जनगहली न रहु परस्पर भितर दूरता लोक माने बजाय रखंतु तारी ऊपर ही गुरुत्व रही नजर रखी ए पदक्षेप निया जाय छी बीएमसी तरफ रु निश्चित भाव में भुवनेश्वर यूनिट वन हाट परिसर थिला प्रतिनिधि शुभलक्ष्मी बल जदिओ नीट एग्जाम रहुछि एवं पिलामानंकर सुरक्षा कथा आसुछि तो ताकु दृष्टि आकर रखिके वर्तमान ही पदक्षेप निया जाउछि जोठी एक नंबर हाट को काली बंद करिबा पई बीएमसी निष्पत्ति नेछि हा सह चित्र मध्ये आपण देखुथिले केमभली भाव में डाकबाजी जंत्र साहाज्य लोकमानंकु एनेकि अवगत करा जाउछि बा लोकमानंकु एनेकि सचेतन करा जाउछि धन्यवाद शुभलक्ष्मी सविशेष सूचना एवं आलोचना पई परवर्ती खबर पर नजर पकाएवा प्रकाश पाई जेई मेन परीक्षा फल नेशनल टेस्टिंग एजेंसी एनटीए द्वारा परिचालित यह परीक्षा देशर 24 जन छात्र छात्री 100% नंबर रखी तेलंगानार सर्वाधिक 8 जन थे दिल्लीर 5 जन राजस्थान 4 जन आंध्रप्रदेश 3 जन हरियाणार 2 जन और गुजरात और महाराष्ट्र में जड़े लेखाएं रही ओडिशार छात्र सौरभ सौम्यकांत ओडिशा टॉपर होती से 99.99% नंबर रखी ओडिशारु 27,000 छात्र छात्री एथर रैंक पाइथिबा एनटीए पक्षरु सूचना दिया जायछि ट्वीट करी परीक्षार्थीको शुभेच्छा जणाइछन्ती केन्द्र शिक्षा मंत्री रमेश पोखरिया छात्र छात्री माने jmain.nta.nic.in रे देखि पारिबे परीक्षा फल समस्त रिशु बुलेटिन को एट रखिबा नमस्कार।